କେବଳ ତାର ଜବରଦସ୍ତି ପଇସା ନିଆହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରୁଦୁ ଆମର ହେଲମେଟ୍ ପିନ୍ଧି ଯାଉଛନ୍ତି ସାଇକେଲ, କାରଣ ସେଫ୍ଟି ଫାଷ୍ଟ ନା ନାଇଁ ତ ହେଇ ଦେଖିପାରୁଥିବେ କାରଣ ନା ମୁଁ ବଜାରକୁ ଯିବି ମାନେ ହେଲମେଟ୍ ନେଇଛି, ମୋ ସେଫ୍ଟି ଦରକାର, ସୁରକ୍ଷା ଦରକାର। କ'ଣ ବ୍ୟାଗରେ ପୁରେଇଦେଲୁ ନାଚ ମାଡ଼ି ବୋଲି ନାଳ ବନ୍ଧୁ ନେଇ ପିନ୍ଧିବ ଆଉ ଲୋକମନ୍ତ୍ର ଏଠି ତାଙ୍କର ସନ୍ଧ୍ୟା ଦେଉଛନ୍ତି ଧୂପ କେଛ କ'ଣ ନେଇକି ଆସିବ ବରା କଷା ଆଜି ଆଣ ଖାଇବା ଓ ଆଜି ମାସାନ୍ତ ତ ଫ୍ରେଣ୍ଡସ୍, ଆଜି ହେଉଛି ମାସାନ୍ତ ସେଥିପାଇଁ ସମସ୍ତେ ପୁରା ଧଳା ଶାଢ଼ୀ ପିନ୍ଧିଛନ୍ତି, ଧଳା ଲୁଗା ପିନ୍ଧି ସନ୍ଧ୍ୟା ଦିଆ ଚାଲିଛି ଆଉ ଏଠି ଆମର ଭିଡ଼ିଓ ମଧ୍ୟ ଚାଲିଛି। ମୁଁ ଦେଖୁଥିଲି ଆମ ବ୍ଲଗ୍ ତ ବ୍ଲଗ୍ ଚାଲୁଥିଲା ମୁଁ ଦେଖୁଥିଲି କ'ଣ ହେଲା ଲୋପାମନ୍ଦ୍ର, ଆଜି ଲୋପାମନ୍ଦ୍ର ନଡ଼ିଆ ପାଇନାହାନ୍ତି ବୋଲି ତାଙ୍କ ମନଟା ଦୁଃଖ ଦୁଃଖ ନା 15 ଦିନ ହେ ଗୋଟେ ଆଡ଼େ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଚଢ଼େଇ ମାନେ ଏଠିକି ସିଫ୍ଟ ହେଇଯାଇଛନ୍ତି ମାନେ ପଛପଟକୁ ହେଇ, ତ ଏପଟେ ଥିଲେ ନା କିନ୍ତୁ ଏପଟକୁ ଥାକ ପଳେଇ ଆସି କାରଣ ଏପଟେ ଟିକେ ତାଙ୍କୁ କନ୍ଦି ହେଉଥିଲା ତ ବାଜୁଥିଲା ସେଥିପାଇଁ ତାଙ୍କୁ ଆମେ ଏପଟକୁ ନେଇ ଆସିଲୁ। ତ ଦେଖନ୍ତୁ ଉପରେ ଅଛନ୍ତି, ଉପରୁ କାଢ଼ି ଦିଆହେଇଛି ଗୋଟେ ଚଢ଼େଇ, ଦୁଇଟା ଚଢ଼େଇକୁ ଆମେ କାଢ଼ିଦେ, ଏ ଦୁଇଟା ଯେଉଁ ଉପରେ ବସିଛନ୍ତି ଏଇ ଛୁଆ ଦୁଇଟା ଜଣ, ତା ରୁମ ଫୁମ ଠିକ୍ସେ ହେଇନି ଆଉ ତଳେ ଦୁଇ ଜଣ ହେଇ ଖାଉଛନ୍ତି, ଖାଇବାରେ ବ୍ୟସ୍ତ ପୁରା। ଆଉ ଏମାନେ ମଧ୍ୟ ଚୁପଚାପ ସବୁ ଗୁମ୍ ମାରି ବସିଛନ୍ତି, ଚୁପଚାପ ସମସ୍ତେ ଚୁପଚାପ ହେଇ ବସିଛନ୍ତି ଆଉ ଏଠି ବି ଏମାନେ ଚୁପଚାପ। କ'ଣ ହେଇଛି କେଣେ ଏଠି 9 ଚଢ଼େଇ ଅଛନ୍ତି, 3, 4, 3, 7, 2 9 ଅଛନ୍ତି, 9 ବ୍ୟକ୍ତି ଆଉ ତଳେ ବି ଦେଖିପାରୁଥିବେ 8 ଅଛନ୍ତି, ଗୋଟେ ଓଳିଛି ଆଉ ସବୁ କିନ୍ତୁ ବୁଲୁଛନ୍ତି, ଖାଉନାହାନ୍ତି, ଭୋକ ହେଉଛି, କାଲି ଟିକେ ଗହମ ଦିଆହେବ ତାଙ୍କୁ। ଲବାଡ଼ ମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା, ଲବାଡ଼ 2 ନା ନାହିଁ ସମସ୍ତେ ପଦାରେ ଅଛନ୍ତି, ତଳେ ସେଠି 2 କଣରେ, ଉପରେ 3 ଏଠି, ଆଉ ଗୋଟେ ୟେଲୋ ପଛରେ ବସିଛି, ତ ଇଏ ତାଙ୍କର ଯୋଡ଼ି ହେଇ ବସିଛନ୍ତି, ସେମାନେ ତାଙ୍କର ତଳେ 2 ଉପରେ 2। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବର୍ତ୍ତମାନ ଖଟି ଚାଲିଥିଲା, ବାପା କହୁଛନ୍ତି ମୋତେ ଚିହ୍ନିଛୁ, ସେ କହିଲେ ହଁ ଚିହ୍ନିଛି, ଆରେ ଖାଇବାକୁ କ'ଣ ଦେଉନା ଆଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ତାର ଜବରଦସ୍ତି ପଇସା ନିଆହେଉଛି, ପଇସା ଲାଗି କଳି ପରେ, ପଇସା ଲାଗି କଜିଆ ପରେ କେମିତି ଜୋର ଜବରଦସ୍ତି ପଇସା ନିଆହେଉଛି ଦେଖିପାରୁଥିବେ, ପୁରା ଗୁଣ୍ଡାଗିରି ଲୋପାମୁଦ୍ରା କରୁଛନ୍ତି, ପଇସା ସାଙ୍ଗରେ ନେବେ ମାନେ ନେବେ, ବୋଇରେ ବସି ଖାଲି ଦେଖୁଛନ୍ତି କ'ଣ ହେଉଛି ମୁଣ୍ଡରେ ହାତ ଦେଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି 8:00, ତ କାଲିର ବ୍ଲଗ୍ଟା ବହୁତ ଛୋଟ ହେଇଛି ମାନେ କାଲିର ବ୍ଲଗ୍ ମାନେ ଆଜିର ବ୍ଲଗ୍ ଯାହା ଅପଲୋଡ଼ ହେବ, ତ କାଲି ବେଶୀ ସମୟ ସୁଟ୍ କରିହେଲାନି, ତ କାଲି ବହୁତ ସାରା କାମ ରହିଯାଇଥିଲା, ତ ମୁଁ ଟାୟାର୍ଡ଼ ବି ହେଇଥିଲି, ତ ସେଥିପାଇଁ ବହୁତ କମ୍ ସମୟ ବ୍ଲଗ୍ଟି ସୁଟିଂ ହେଲା, ସେଥିପାଇଁ ମୁଁ ସରି ଚାହୁଁଛି ସମସ୍ତମାନଙ୍କଠାରୁ। ବର୍ତ୍ତମାନ 7:00 ବାଜିଛି ଆଉ ଆମ ପିଲାମାନେ କେହି ଆସିଛନ୍ତି କାରଣ 7:00 ସମସ୍ତଙ୍କ ପରୀକ୍ଷା ଅଛି, ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ପଡ଼ିବ ଆଜି ନା, ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।